ଭୁବନେଶ୍ୱରରେ ବିଭିନ୍ନ ଚିତ୍ରଶିଳ୍ପୀଙ୍କୁ ନେଇ ଏକ ଚିତ୍ରକଳା ପ୍ରଦର୍ଶନୀ ଆରମ୍ଭ ହୋଇଛି। ସୁନ୍ଦର ସୁନ୍ଦର ଚିତ୍ରକଳା ସାଙ୍ଗକୁ ବିଭିନ୍ନ ଆର୍ଟର କାମ କରାଯାଉଛି। ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ନେଇ ଚିତ୍ରଶିଳ୍ପୀମାନେ ତାଙ୍କ ତୁଳିରେ ଆଙ୍କିଛନ୍ତି। ଏହି ଚିତ୍ରକଳା ଏବଂ ସ୍ଥାପତ୍ୟର ପ୍ରଦର୍ଶନୀ ତଥା ବିକ୍ରୟ 21 ତାରିଖ ଯାଏଁ ଚାଲିବ। ଏହି ପ୍ରଦର୍ଶନୀରେ ଭୁବନେଶ୍ୱରର ସର୍ବୋକୃଷ୍ଟ ଚିତ୍ରଶିଳ୍ପୀମାନଙ୍କୁ ଚିତ୍ରକଳା ପ୍ରଦର୍ଶନ କରାଯିବ। ହଁ, ମୁଁ ପିଲାବେଳଠୁ କରେ। ଆମ ଘରେ ମୋ ଜେଜେ କରନ୍ତି, ତାପରେ ମୋ ବାପା ବି କରନ୍ତି, ଭାଇ ବି କରେ, ଆଉ ମୁଁ ତାଙ୍କଠୁ ସବୁ ମାନେ ସେଇମାନେ ହେଉଛନ୍ତି ମୋର ଗୁରୁ। ଫୁଲଟା ବେଶୀ ଟାଇମ୍ ଲାଗେନି, ଘଣ୍ଟାଟେ ଭିତରେ ହେଇଯିବ। ଆଉ ସେ ଯେଉଁ ବଡ଼ ପେଣ୍ଟିଂ ଗୁଡ଼ା ସେଗୁଡ଼ା ଟିକିଏ ଲାଗେ, 5-6 ଦିନ ଖଣ୍ଡେ ମୋତେ ଲାଗେ। ସୁନ୍ଦର ସୁନ୍ଦର ଚିତ୍ର ସାଙ୍ଗକୁ ରଙ୍ଗ ବେରଙ୍ଗର ଡିଜାଇନ୍ର 100ରୁ ଅଧିକ ପ୍ରତିଯୋଗୀମାନେ ଆଙ୍କିଛନ୍ତି। ଏଇ ନିଜ ରଙ୍ଗ ତୁଳିରେ ରଙ୍ଗ ଦେଇକି ଆଙ୍କିଛନ୍ତି ଏଇ ଆର୍ଟ ଗୁଡ଼ାକୁ। ଯେଉଁ ଆର୍ଟ ଏକ୍ଜିବିସନ୍କୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଜମୁଛି, ଲୋକମାନେ ଦେଖିବା ପାଇଁ ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି ଏଇ ଏକ୍ଜିବିସନ୍ର, ଏଇ ଯେଉଁ ଆର୍ଟ ଏକ୍ଜିବିସନ୍ର, ଯାହାକୁ ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ କରିବା।